ସଂଗ୍ରାମ ଶୀତ ହଉଛି? ବାବା ବଇଥିଲା ଘରେ ଉଠିକିରି। ସଂଗ୍ରାମ କଣ କରୁଛ? ଶୀତ ହଉଛି? ଶୀତ ହେଲେ କଣ କରୁଛ? ନିଆଁ ପହଞ୍ଚି ନିଆଁ ପହଞ୍ଚ? ବଇଥିଲା ଆମେ ଡାକିନୁ ଆଇଲାନି। ଭଲ ନାଚ ହେଇଛି। ଖାଲି ଇଏ ଶୋଇଛି, ସିଏ ଖାଲି ଭାରି ଆଶା କଲା ନା ଶୀତ ହଉଛି? ଆଉ ଶୀତ ହଉଛି। କଣ କରିବୁ? ଚାହା ପିଇବ? ଚାହା କର। ଶୀତ ପାଇଁ ଚାହା ହଉଛି? କଣ ପକଉଛୁ? କ୍ଷୀର, ପାଣି।